ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଛତୁ ବେସର। ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଦେଖନ୍ତୁ, ମୁଁ ଛତୁ ଏଠି ନେଇଯାଇଛି। ଛତୁ ନେଇକି ସେଥିରେ ମୁଁ ଏବେ କିଛି ପାଣି ଦେଇଦେଇ ତାକୁ ଭଲ ଭାବରେ ଗୋଟେ ଧୋଇଦେବି, ଗୋଟେ ଛଙ୍କାକୁ ବି ଛାଣି ନେବା। ଏଠି ସବୁଯାକ ପାଣି ଆମର ବାହାରିଯିବ ଏଠି। ଏଇଠି ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ବାହାର କରିନେଇଛି ଆଉ ସାଇଜ୍ କରି ତାକୁ କାଟି ବି ଦେଇଛି। ଏଇଭଳି ଭାବରେ ସବୁଯାକ ଆମେ କାଟିକି ବାହାର କରିନେବା। ସେଥିରେ ଏବେ ଅଧା ଚାମଚ ମୁଁ ହଳଦୀ ଦେଇଦେଉଛି, ଅଧା ଚାମଚ ମୁଁ ଲୁଣ ଦେଇଦେଉଛି, ଅଧା ଚାମଚର ମୁଁ ଦେଇଦେଉଛି ଲଙ୍କାଗୁଣ୍ଡ। ତାକୁ ଦେଇକି ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ଆମେ ମସଲା ରେଡ଼ି କରିନେବା। ଏଇଠି ଏବେ ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା, ବାଦାମ, ଟମାଟୋ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେଇଛି। ମସଲା ପାଇଁ ମୁଁ ଏଇଠି ଏବେ ନେଇଯାଇଛି। ମସଲା ଆଜି ମୁଁ ଶିଳରେ ବନେଇବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଭଲ ଭାବରେ କାଟି ନେଇଛି। ଏଇ ଦେଖନ୍ତୁ, ଛତୁର ଆମର କେତେ ଗୁଡ଼ା ପାଣି ବାହାରିଗଲା, ଯେହେତୁ ଆମେ ଗୋଳେଇକି ଲଙ୍କା ହଳଦୀ ସବୁ ମିଶାଇକି ରଖିଦେଇଥିଲେ। ଏଇଠି ଏବେ ମୁଁ ମସଲାକୁ ବାଟି ନେବି। ଏଇ ଦେଖନ୍ତୁ, ମୁଁ ଚୁଲି ଲଗାଇ ଦେଇଛି। ଏବେ ମୁଁ କଢ଼େଇ ବସାଇଦେଲି। ସେଥିରେ ଏବେ କିଛି ମୁଁ ତେଲ ଦେଇ ଦେଇକି ଯେଉଁ ଆଳୁକୁ ମୁଁ କାଟିକି ରଖିଥିଲି, ସେଥିରେ ଏବେ ଦେଇ ଦେଇକି ମୁଁ ଭାଜି ନେବି। ଏଇ ଦେଖନ୍ତୁ, ଏଇଠି ଛତୁକୁ ମୁଁ ଚିପୁଡ଼ିକି ସେ ତେଲରେ ଦେଇଦେଉଛି। ତାକୁ ବି କିଛି ସମୟ ପାଇଁ ମୁଁ ଏଠି ଭାଜି ନେବି। ଏଇଠି ଏବେ ଦେଖନ୍ତୁ, ସବୁଯାକ ପାଣି ମୁଁ ବାହାର କରିଦେଇଛି ଛତୁର। ଏବେ ଦେଖନ୍ତୁ, ଏଇଠି ଆମର ଏବେ ଛତୁ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ଛତୁକୁ ବି ବାହାର କରିନେଉଛି। ସେଥିରେ ଏବେ ଯେତିକି ତେଲ ଥିଲା, ସେଥିରେ ଅଳ୍ପ ଟିକେ ତେଲ ଦେଇଦେଇକି ସେଥିରେ ମୁଁ କିଛି ଜିରା ଦେଇଦେଉଛି। ଜିରା ଦେଇଦେଇକି ଯେଉଁ କଞ୍ଚା ଲଙ୍କା ମୁଁ ରଖିଥିଲି, ସେଥିରେ ବି ମୁଁ ଦେଇଦେଉଛି। ସେଥିରେ ଏବେ ମୁଁ ପିଆଜ ଦେଇଦେଉଛି। ପିଆଜ ଦେଇଦେଇକି ଭଲ ଭାବରେ ମୁଁ ଏବେ ଗୋଳେଇ ନେଉଛି। ଅଧା ଚାମଚର ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ। ସେଥିରେ ଏବେ ଯେଉଁ ମସଲା ବାଟିକି ମୁଁ ରଖିଥିଲି, ଏବେ ଦେଇଦେଉଛି। ଏବେ ଟମାଟୋ ଦେଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ ଦେଇ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଇଠି ଏବେ ଦେଖନ୍ତୁ, ମୁଁ ଯେଉଁ ଛତୁ ଆଳୁକୁ ଭାଜିକି ରଖିଥିଲି, ତାକୁ ଏବେ ଦେଇକି କିଛି ସମୟ ପାଇଁ ମୁଁ ତାକୁ ଭାଜି ନେବି। ଏଇଠି ଏବେ ଦେଖନ୍ତୁ, ଆମର କଷା ବି ଭଲ ଭାବରେ ହେଇ ଆସିଲାଣି। ଏଇଠି ଆଉ କିଛି ସମୟ ପାଇଁ ଘୋଡ଼େଇ ନେଇକି ଏଇଠି ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି କଷାଟା। ସେଥିରେ ଏବେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି କିଛି ସମୟ ପାଇଁ ତାକୁ ଢାଙ୍କି ନେଉଛି। ଢାଙ୍କି ନେଇକି ଏବେ ମୁଁ ବାହାର କରିଦେଇକି ସେଥିରେ ମୁଁ ଏବେ ଅଧା ଚାମଚର ଦେଇଦେଉଛି ଗରମ ମସଲା। ଗରମ ମସଲା ଦେଇ ଦେଇକି ଏବେ ଦେଖନ୍ତୁ, ଗୋଳେଇ ନେଇଛି। ଏବେ ରହୁଛି, ନମସ୍କାର।